अरे भैया कर्ण से होता है, कर्ण से होता है, बोलने से नहीं होता है। आप अनुलम विलम करिए, पतंजलि जुक्ता इथर मुगटे बल प्रोडक्ट लॉन्च कर ची, इथर अपन मानी खातु पतंजलि जुक्ता अंडा, बाहर की मिलावट से दूर रहिए, बाहर मिलावट ठू दूर रही अपन पतंजलि अंडा टा खाई परिवे। भाव दियानिया तम साथे थिला, भाव को अभाव कल, भाव दियानिया तम साथे थिला, भाव को अभाव कल, गंजे जाने भी मना करी थिले चिलम को भांगी देला। ଖାଲି ପ୍ରଶ୍ନ ପଚାରୁଛନ୍ତି, ବେଶ ବଦଳେଇକି ମୁଁ ଭୁଲେ, ସେଥିପାଇଁ ଆଜି ବେଶ ଚେଞ୍ଜ କରିଦେଇଛି, ସେଥିପାଇଁ ମୋତେ ଚିହ୍ନି ପାରିବୁନି। କିଛି ନୁହେଁ, ଏ 14 ମୁଁ ଟିକେ ମହାବତରେ ପଡ଼ିକି ଲୋକଙ୍କୁ କହିଦେଲି ଯଦି ପେଟ୍ରୋଲ ରେଟ୍ 35 ଚାହୁଁଛ, ଯଦି ପେଟ୍ରୋଲ ରେଟ୍ 35 ଚାହୁଁଛ ତମେ ନରେନ୍ଦ୍ର ମୋଦିକୁ ଭୋଟ ଦିଅ, ମୁଁ କହିଦେଲି, ଲୋକ ଭୋଟ ଦେଇଦେଲେ। ଏବେ ବର୍ତ୍ତମାନ ମୋଦି ତାର 4 କରିଦେଇଛି, 100 ପଡ଼ିଲାଣି, ସମସ୍ତେ ପଚାରୁଛନ୍ତି କାହିଁ 35 ପେଟ୍ରୋଲ, କାହିଁ କଳାଧନ, କାହିଁ ଏତେ କ୍ୱେଶ୍ଚନ ଆନ୍ସର ଦେବା ଅପେକ୍ଷା ମୁଁ ସେଥିପାଇଁ ଟିକେ ବେଶ ବଦଳେଇକି ବୋଲୁଛି। ଓହୋ, ସଡ଼ା ଟାଉଟରି ମାରିଛ, ସେଥିପାଇଁ ଲୋକ ଗୁଡ଼ଉଛନ୍ତି ତତେ। ତୁ ତାଣେ ଗୋଟେ କାମ କର, ଯଦି ଲୋକ ତତେ ଗୁଡ଼ଉଛନ୍ତି, ଚାଲ ମୋ ସାଙ୍ଗରେ ଚାଲ, ହାଣ୍ଡି ବସିକି ହାଣ୍ଡିଆ ପିଇଦେବୁ, ହାଣ୍ଡିଆ ସାଙ୍ଗରେ ସିଏ ହେଉଛି କେତେ ପ୍ରକାର ଭେରାଇଟି ଜିନିଷ ଦେବ। ନା ଭାଇ, ମୁଁ ସବୁବେଳେ ପତଞ୍ଜଳି ପ୍ରଡକ୍ଟ ପିଏ କିମ୍ବା ଖାଏ, ହାଣ୍ଡିଆ କ'ଣ ପତଞ୍ଜଳି ପ୍ରଡକ୍ଟ? ଆରେ ବାବା, ତୁ ସେଟା ତିନାଥ ମେଳାରେ ଯୋଉ ବସିକରି ଗଞ୍ଜେଇ ଟାଣୁ ସେଟା କ'ଣ ପତଞ୍ଜଳି ପ୍ରଡକ୍ଟ ନା ଭାଇ? ସବୁବେଳେ ଖାଲି ପତଞ୍ଜଳି ପତଞ୍ଜଳି ହଉଛ, ବା ପ୍ରଡକ୍ଟ ଆମର ଦେଖ, ତମର ପତଞ୍ଜଳି ପ୍ରଡକ୍ଟ ହୁଏ, ଆହୁରି ପୁରା ସରସ ପ୍ରଡକ୍ଟ ଆମର ହାଣ୍ଡିଆ, ପୁରା ହିଜୁକେ ନକର ବାଙ୍ଗବାଡ଼ା ଲଗନ ଲଗନ ହିଜୁ ପାଏ। ତୁ ଆସିବୁ, ବିଶ୍ୱାସ କର, ତତେ ହାଣିଆ ବେଲେ ଦମୁ ବଡ଼ି ଚୁରା ଟିକେ ଦମୁ, କୋରାଣ୍ଡି ମାଛ ଭଜା ଟିକେ ଦମୁ, କଡ଼ମ ଶାଗ ଟିକେ ଦମୁ, କୁଚା ନକା ଟିକେ ଦମୁ, ରସୁଣ ଦି ପାଖୁଡ଼ା ଛଡ଼େଇକିରି ଓ ଏ ସୁର କହିଲା ଭଳିଆ ବିୟୁଟିଫୁଲ, ସେମିତି ହେଲେ ପୁରା ଟାଣି ଦେବୁ, ଏ ପୁରା ମନ ମଗଜ ଥଣ୍ଡା ହେଇଯିବ ବେ ତର ହେଇଯିବ କେନା। ଚାଲି ଆସିଲା ଶଳା ଟାଉଟର ବୁଢ଼ା, ତୁ ପରା କହିଥିଲୁ ପେଟ୍ରୋଲ ରେଟ୍ ସେଟା 35 ହେଇଯିବ, ତୁ ପତଞ୍ଜଳି ପେଟ୍ରୋଲ କାଢ଼ୁନୁ, ଯଦି ମୋଦି ହେଉଛି ବଢ଼େଇଲା ତୁ ଏବେ ଦେ, ତୁ ଶଳା କହିଥିଲୁ କାହିଁକି, ଯିଦେ କହିଥିଲୁ ଆଜି ଆଜି ଶଳା ମରୁ ମୁଁ ଏଇଟା, ମୋତେ ନିଶା ହବ ମାନେ ତଳା କାଣ୍ଡ କାହିଁକି ଆଣିକି ମାରିଦେବି। ମୁଁ ସେ କହିଥିଲି ଗୋଟେ ସେତେବେଳେ ଆଉ ନରେନ୍ଦ୍ର ମୋଦି ଏମିତି ମାରିବ ବୋଲି ପଛପଟରୁ ମୁଁ ଆଉ ଜାଣିଥିଲି କି, କର୍ଣ୍ଣ ସେ ହୋଇଥାଏ, କର୍ଣ୍ଣ ସେ ହୋଇଥାଏ, ବୋଲେ ସେ ନେଇ ହୋଇଥାଏ। ଆପ ଅନୁଲମ ବିଲମ କି ଯେ କପାଳ ଭାତି କର, ପେଟ୍ରୋଲ ରେଟ୍ ଆପେ ଆପେ କମିଯିବ। କପାଳ ଭାତି କର, ଅନୁଲମ ବିଲମ କର, ତୋର କ'ଣ କମିଯିବ, ପେଟ୍ରୋଲ ରେଟ୍ କମିଯିବ। ଜଳିକି ଯଦା ଭାଇ ଯୋଗ ଯୋଗୁଁ କହୁଛୁ ରୋଗ କମୁଛି, ଯୋଗ ଯୋଗୁଁ ଯଦି ରୋଗ କମନ୍ତା ତୁ ସଳା ମେଡ଼ିସିନ କାହିଁକି ବିକୁଛୁ ବା, ଯୋଗ ବାହାନା କରିକି ବହୁତ ଚାଲାକ ଭାବୁଛ ନିଜକୁ ନାଇଁକି। କହିଲା ନରେନ୍ଦ୍ର ମୋଦିକି ଭୋଟ ଦେବ ଯଦି 35 ପେଟ୍ରୋଲ ପାଇବ, ନରେନ୍ଦ୍ର ମୋଦିକି ତ ଭୋଟ ଦେଲୁ କାହିଁ। ପ୍ରବଚନରେ ତ ବହୁତ କଥା କୁହାଯାଏ, ମୁଁ ବି ଆଉ ନରେନ୍ଦ୍ର ମୋଦି ଆମେ 2 ଯାକ ଗୋଟେ ହେଉଛୁ ବଡ଼ ପ୍ରବଚକ, ହେଲେ ପ୍ରବଚନରେ ବହୁତ ଆଗକୁ ମାରିକି କୁହାଯାଏ, ବହୁତ ଡମ୍ଫା କଥା ବି କୁହାଯାଏ, ଆଉ ଭାରତ ହେଉଛି ପ୍ରବଚନ ଶୁଣିବା ଦେଶ, ତେଣୁ ଲୋକମାନେ ଆମ କଥାକୁ ବିଶ୍ୱାସ କରିଗଲେ, ଭୋଟ ଦେଇଦେଲେ, ତାପରେ ଢୋ ମୁଁ ବି କହିବି ମୁଁ କହିନି। କେମିତି ନାଗିବ
ସେଟା ହିଜୁକନା ଗୋଟିଏ ଜିନିଷ କଲେ ମୁଁ ଭାବୁଛି ଭାରତର ପେଟ୍ରୋଲ ରେଟ୍ କମିବ। ଯଦି ତମ ଭଳିଆ ପ୍ରବଚକ କିଛି ମରିଯାଆନ୍ତି, ଗୋଟେ ସେ ମୋଦି ଆଉ ଗୋଟେ ସେଟା ତୁ, ଟାଉଟ୍ରିର ସେଟା ନମ୍ବର ମାନେ କଳାଧନ ବାପସ ଆଣିବ। କାହିଁ ରେ କଳା କାହିଁ ନା ଧଳା କାହିଁ, ରାତିରେ ଶୋଇବାକୁ ଗଲାବେଳେ ମୋର ମାଇବ କହୁଛି ତମ କଳାଧନ ତ ଏଇଠି ଅଛି, ଛୋଟ ଛୋଟ ଡାକୁଛି, ଆଉ କଳାଧନ କ'ଣ ନରେନ୍ଦ୍ର ମୋଦି ଆଣିବ ବାହାରୁ। କଳାଧନ ତ ମୋ ପାଖରେ ଅଛି, କି କଳାଧନ ସେଟା ମୁଁ ତ କାଇଁ ଜାଣିନି। ଏ ହିଜୁକେ ନକର ବାଙ୍ଗବେଡ଼ା ଲଗନ ଲଗନ ହିଜୁବେ ବେ, ମାଇପ ଥିଲେ ସିନା କଳାଧନ କିଏ ଧଳାଧନ କିଏ ସେ କହିଥାନ୍ତା, କଳାଧନ କିସ ଜାଣିନୁ ନା ବେ। ଏ ପେଟ ନାହିଁ ତଳକୁ ଥାଏ, ଝୁଲୁକ ଥାଏ, ଟଙ୍ଗ ଟଙ୍ଗ ହଉଥାଏ, ବେଳେବେଳେ ଠିଆ ହେଇଯାଏ, ତାକୁ କଳାଧନ କୁହନ୍ତି ବେ। ତୋର ସେଟା ମାଇପ ଥିଲେ ସିନା ତୁ ଜାଣନ୍ତୁ ବେ, ଲିପଷ୍ଟିକ ଟେଷ୍ଟ ଖଟା କିମ୍ବା ମିଠା ବ୍ୟାଚଲର କେମିତି ଜାଣିବ। କଳାଧନ ମାଇପ ମୋର ଡେଲି ରାତିରେ କହିଛି ତମ କଳାଧନ ତ ତମ ପାଖରେ, ଇଏ ଶଳା ଗୋଟେ ରାମଦେବ ବାବା ଆଉ ଗୋଟେ ସେ ଏଇସବୁ ବସିକିରି ଅନୁସରଣ କରୁଛନ୍ତି, କ'ଣ ପାଇଁ କଳାଧନ ଫରେନ୍ରୁ ଆଣିବେ, ତାଙ୍କର କ'ଣ ଦେଶୀ କଳାଧନରେ ପସନ୍ଦ ଆସୁନି ହିଜୁକେ ନାଉକାର ବାଙ୍ଗବାଡ଼ା। ଏ ଭାଇ ଆରେ ସେ କଳାଧନ କଥା କହୁନି, ସିଏ ତ ମୋ ପାଖରେ ବି ଅଛି, ମୋର ପୁରା ସେଟା ଉଇ ଖାଇଗଲାଣି, ଛତୁ ଫୁଟିଗଲାଣି ସେ କଳାଧନ। କିନ୍ତୁ ମୁଁ କହୁଛି ଏଇ ଯେଉଁ ପଇସାଟାକୁ ଫରେନ୍ରେ ରଖିଛନ୍ତି ସମସ୍ତେ, ତ ସେଇଟାକୁ ଇଣ୍ଡିଆକୁ ଆସିଲେ ଭାରତରେ ଆମର ଯେଉଁ କୁହନ୍ତିନି ନା ଡାଲି ରେଟ୍ଟା ଟଙ୍କାଟେ ହେଇଯିବ। ହେଲେ ମୁଁ ଏମିତି ଗୋଟେ ପ୍ରବଚନ ମାରିକି ଏଠି ବସିଥିଲି ଗୋଟେ ବ୍ରାଣ୍ଡ କରିବା ପାଇଁ, ଇଏ ଶାଳା ରାତି ଅଧିଆ ପୋଲିସ ପଶିକି ପିଟିବ ବୋଲି କିଏ ଜାଣେ, ମୁଁ ଟୋଟାଲି ଲେଡ଼ିସ୍ ଫ୍ରକ୍ ପିନ୍ଧିକି ପଳେଇଗଲି। ତତେ ପୋଲିସ ତ ସେଠି ପିଟିଲା, ମୁଇଁ ଯଦି ହେଡ଼େ ପାଖରେ ଥାନ୍ତେ ସିଧା କାଣ୍ଡ ଘାଇସି ମାରିଦେଇଥାନ୍ତେ, ସେଟା ମରିଯାଇଥାନ୍ତୁ ସେଡ଼େ ବୁଝିଲା। ଏ ଯେତେବେଳେ ପ୍ରେସର ବଢ଼ୁଛି, ଲୋକଙ୍କ ଉପରେ ଚଢ଼ାଚଢ଼ି ହେଉଛନ୍ତି, ତ ସମର୍ଥକ ଉପରେ ଲୋକ ମାନେ ଦଳା ଚକଟାରେ ମରୁଛନ୍ତି, ତୁ ଲେଡ଼ିସ୍ ଡ୍ରେସ୍ ପିନ୍ଧିକି ମୋର ଫ୍ରକ୍ ପିନ୍ଧିକି ପଳେଇ ଆସୁ, ତତେ ସେଟା ନାଗ ମାଣ୍ଡନ ନେବେ ହିଜୁ କେନ ଆକାର ବାଙ୍ଗବାଡ଼ା ଲଗନ ଲଗନ ହିଜୁପା। ସେଟା କ୍ଷୀର ରେଟ୍ 70-80 ହେଉନି, ତୋର ଗୋମୂତ୍ର ହେଇଯାଉଛି 90 ଟଙ୍କା ବୋତଲ ପାତଞ୍ଜଳି ପ୍ରଡ଼କ୍ଟ, ଆଉ ତୁ ସେଟା କେଉଁ ଦିନ ପାତଞ୍ଜଳି ହାଣ୍ଡିଆ ବିକୁନୁ ବେ, ଭଲ ହବ ବଢ଼ିଆ ରକମ ଆମ ଭଳିଆ ତୁ କିନ୍ତୁ ପାଗ ଦେଇପାରିବନି ଯେତେ ବି ହେଲା। ଗୋମୂତ୍ର ତୁ ଭାରତ ସାରା ଗୋମୂତ୍ର ଯୋଗାଉଛୁ 90 ଟଙ୍କା ଲେଖା ବୋତଲ, ଏତେ ପ୍ରକାର ଏତେ ମୁଁ ତ କେଉଁଠୁ ଆଣୁଛୁ, ଏଇଟା ପ୍ରଥମ ଗୋରୁଙ୍କର ମାନେ ଗାଈଙ୍କର ଏଇଟା ହେଉଛି ପ୍ରଥମ ମୂତ୍ର, ତତେ କ'ଣ ଲିଷ୍ଟ ଦେଉଛନ୍ତି ଗାଈ ମୁଁ ଏତିକି ବେଳେ ପ୍ରଥମ ମୂତ୍ର ଦେବି, ଏତିକି ବେଳେ ସେକେଣ୍ଡ ମୂତ୍ର, ତତେ ସେଟା ନାଗ ମାଣ୍ଡନ ନେବେ ହେଣା ହିଜୁକେ ନାଗର ବାଙ୍ଗବେଡ଼ା ଲଗନ ଲଗନ ହିଜୁପା। ସେଟା ଗୋମୂତ୍ର ତ ଚାରିଆଡ଼େ, ମୁଁ ଭାବୁଛି ତୁ ସେଟା ମୁତି ମୁତା ଦେଇକିରି ସେ ଦେଇଦେଉଛୁ ବୋତଲରେ ବାବାଙ୍କ ମୁତ 90 ଟଙ୍କା। ଆଜି ମୁଁ ଲଞ୍ଚ କରୁଛି ପାତଞ୍ଜଳି ଯୁକ୍ତ ଅଣ୍ଡା, ସାଧାରଣତଃ କୁକୁଡ଼ା ଯେଉଁ ଅଣ୍ଡା ଦେଉଛନ୍ତି ସେ ଅଣ୍ଡାଟା ମାନେ ପିଓର ନୁହେଁ, ବାହାରକି ମିଲାବଟ ତା ଭିତରେ ଅଛି, କୁକୁଡ଼ା ଚାରିଆଡ଼ୁ ଖୁଣ୍ଟି କାଣ୍ଟି ଖାଇକି ସେ ଅଣ୍ଡାଟା ଦେଉଛି, ସେଥିପାଇଁ ମିଲାବଟ ଅଛି। ମୁଁ ଯେଉଁ ଅଣ୍ଡାଟା ଦେବି ସେଇଟା ପିଓର ପାତଞ୍ଜଳି ଯୁକ୍ତ ଶୁଦ୍ଧ ଦେଶୀ ଅଣ୍ଡା। ଗୋଟେ କଥା ବୁଝିପାରୁନି ଡାକ୍ତର ବୁଢ଼ା, ତୋର ତ ତଳେ ଯେଉଁ ଯନ୍ତ୍ରପାତି ଅଛି ଗୋଟା ଘର ତୁ ହଗୁଛୁ ମାନେ ଗାଣ୍ଡିଟା, ଆଗଟା ତୋର କଳାଧନ ଯେଉଁଟା ଛତୁ ଫୁଟିଗଲାଣି ଆଉ ଉଇ ଖାଇଗଲାଣି ୟୁଜ୍ ହେଉନି, ଅଣ୍ଡାଟା କେଉଁ ବାଟର ଦେଇକି ତୁ କାଢ଼ୁଛୁ, ଲୋକଙ୍କୁ କହୁଛୁ ପାତଞ୍ଜଳି ଯୁକ୍ତ ଅଣ୍ଡା ମୁଁ ଦେଉଛି ବୋଲି। ଆରେ ପାଗଲେ ମୁଁ ଦେଉନି, କୁକୁଡ଼ା ଦେଉଛି, ତୋର ବୁଝିବା ଭୁଲ, ଅଣ୍ଡା ଆମ କୁକୁଡ଼ା ଯେଉଁ ଅଣ୍ଡାଟା ଦେଉଛି ସେଇଟା ନିରାମିଷ ଅଣ୍ଡା, ଆଉ ବାହାରକି ମିଲାବଟ ସେ ଯେଉଁ କୁକୁଡ଼ାଟା ଅଣ୍ଡା ଦେଉଛି ସେଇଟା ଆମିଷ ଅଣ୍ଡା। ଆମ ଅଣ୍ଡାଟା ଆମର ଶୁଦ୍ଧ, ସମସ୍ତେ ଖାଇପାରିବେ ଶୁଦ୍ଧ ଶାକାହାରୀ ଯୁକ୍ତ ପାତଞ୍ଜଳି ଅଣ୍ଡା, ଆମର ସେ କୁକୁଡ଼ା ଦେଉଛି କିନ୍ତୁ ସେଇଟା ଫଳ କେମିତି ନା ସେଇଟା ଖୁଣ୍ଟି ଖାଇ ଫଳ କୁହନ୍ତି, କୁକୁଡ଼ା ଖୁଣ୍ଟିକି ଖାଇକିରି ସେ ଫଳଟା ଦେଉଛି, ତେଣୁ ଖୁଣ୍ଟି ଖାଇ ଫଳ ସେଇଟା ନିରାମିଷ, ପାତଞ୍ଜଳି ଅଣ୍ଡା ମାନେ ସେଇଟା ନିରାମିଷ, ଅବଶ୍ୟ ସେ ଫଳର ଡେମ୍ଫ ନାହିଁ। ଆମର ଦେଶୀ କୁକୁଡ଼ା ଯେଉଁ ଅଣ୍ଡା ଦେଉଛି ସେଇଟା ଆମିଷ, ତମର ପାତଞ୍ଜଳି ଯେଉଁ କୁକୁଡ଼ାଟା ଅଣ୍ଡା ଦେଉଛୁ ସେଇଟା ନିରାମିଷ, ତୁ କାଣ୍ଡ ଗାଇଛି କୁଆଡ଼େ ଗଲା କୁଣି, ବହୁତ ଟାଉଟର ତୁ ମାରିଲୁଣି, ଆଉ ମାରନା ଏବେ ସେଟା କିଏ ଦେଖିବ ମାନେ ହାଣିଦେବ ସିଧା ତତେ, ବୁଝିଲୁ ଜାତ ବାଟର ସେଟା ବୁଢ଼ା।